ଆଜି ସେଇ ଲୀଳା ଏ ଯୁଗରେ ପରିବେଶିତ ହେଉଛି। ଆମେମାନେ ଉପଭୋଗ କରୁଛନ୍ତି। କେଉଁ ସମୟରେ, କେତେବେଳେ କାହାର ଜୀବନ ଯିବ, କେହି ଜାଣେ ନାହିଁ। ତେଣୁ ଏଇ ଭାଗ୍ୟବାନ ସମୟରେ ଦେଖନ୍ତୁ, ଦେବଦେବ ମହାଦେବ ଏବଂ ଇନ୍ଦ୍ରଦେବ, ଦେବଦେବ ସବୁ ମହାଦେବ, ସମସ୍ତଙ୍କର ଆଶୀର୍ବାଦ। ସମସ୍ତଙ୍କର ଆଶୀର୍ବାଦ ରହିଛି। ସମସ୍ତେ ସମସ୍ତେ ଏକ ଲୟରେ, ଏକ ଭକ୍ତିରେ ସମସ୍ତେ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଧୀରେ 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 ଧୀରେ, ରହିଯାଅ, ରହିଯାଅ। ଏକ ଭକ୍ତିରେ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ସିଧା ଟାଣ, ବାଁ ପଟକୁ ଟାଣ, ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ। ଏକା ସାଙ୍ଗରେ ଦୁଇଟି ଯେତେବେଳେ ବୁଲିବ, ଆରାଧନା ପାଇଁ ଦୁଇ ଜଣ ଥାଆନ୍ତୁ। ଶଶୀନମା, ଦୟାକରି ବିବରଣୀ ଦିଅନ୍ତୁ। ଅତି ସୁନ୍ଦର ହେଉଛି ଆପଣଙ୍କର ବିବରଣୀ, ଆମମାନଙ୍କୁ ମୁଗ୍ଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଅଟକି ଯାଇଛନ୍ତି, ଦକ୍ଷିଣ ମୋଡ଼ ହୋଇଯାଇଛି ରଥ। ଆଜି ଆନନ୍ଦ ଭାଇଙ୍କର ଆନନ୍ଦ ଚାଲିଛି। ଧୀରେ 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 ରଥ ଚାଲୁଛି। ସମସ୍ତେ ଭକ୍ତମାନେ ସେଇ ନନ୍ଦିଘୋଷ ରଥକୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଟାଣନ୍ତୁ। ମା ଭଉଣୀ ମାନେ ଆମମାନଙ୍କ ସହିତ ଅଛନ୍ତି। ଦୟାକରି ସମସ୍ତଙ୍କ ଅନୁରୋଧ, ଶୃଙ୍ଖଳିତ ଭାବରେ ମା ଭଉଣୀ ମାନଙ୍କୁ ସମ୍ମାନ ଦିଅନ୍ତୁ। ହଟେଇ ଦିଅନ୍ତୁ। ଦୁଇ ସାଇଡରେ ଯେଉଁମାନେ ଗାଡି ଫାଡି ରଖିଛନ୍ତି, ଭକ୍ତମାନଙ୍କୁ ସୂଚନା ଦିଆଯାଇଛି, ଯେଉଁମାନେ ଗାଡି ରଖିଛନ୍ତି, ସେବାୟତମାନେ ଲାଇନରେ ଛିଡ଼ା ହୁଅନ୍ତୁ, ପଛ ଘୁଞ୍ଚି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଏଇ ହେଉଛି ପବିତ୍ରର ମୁହୂର୍ତ୍ତ। ଜୀବନରେ ଏପରି ମୁହୂର୍ତ୍ତ ଆମେ ମାନେ କେହି ପାଇବେ ନାହିଁ। ବର୍ତ୍ତମାନ ଛୋଟ ଛୋଟ ବିଶ୍ରାମ ମିଳୁଛି। ଘୋଷ ଯାତ୍ରାର, ବାହୁଡ଼ା ଯାତ୍ରାର ସମସ୍ତ ଭକ୍ତମାନେ